ନମସ୍କାର ସାଙ୍ଗମାନେ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲ ଆଜି ଗୋଟେ ସୁନ୍ଦର କବିତା ଶୁଣିବା, ଯାହାର ନାଁ ପକ୍ଷୀ ମହାସଭା। ସକାଳୁ ସକାଳୁ ପାରା କହିଗଲା, ପକ୍ଷୀ ମହାସଭା ହେବ, ଯେ ଯୁଆଡ଼େ ଅଛ ପକ୍ଷୀ ଭାଇମାନେ ନିଶ୍ଚୟ ସେଠାକୁ ଯିବ। ବଣି ଟେଁ ଟେଇଁ, କୋଇଲି, କୁକୁଡ଼ା, କୁମ୍ଭାଟୁଆ ଆଦି ଯେତେ କୁଆଡ଼ୁ କୁଆଡ଼ୁ ଆସି ଜୁଟିଗଲେ ବଣ ଜଙ୍ଗଲର ପଥେ। ବଗଲା ବଗୁଲି ପୋଖରୀ କଡ଼ରେ ବସିଥିଲେ ତୁନି ହୋଇ, ହଳଦୀ ବସନ୍ତ ଭଦ ଭଦଳିଆ ଆସିଥିଲେ ଗୀତ ଗାଇ। ସାରି ଶୁଆ କାଉ ବଣ ଜଙ୍ଗଲରେ ଯେତେ ଯେଉଁଆଡ଼େ ଥିଲେ, ଚିଲ ଶାଗୁଣା ଡେଣା ପିଟି ପିଟି ଇଆଡ଼େ ଆସି ଗଲେ। ଜାତୀୟ ପକ୍ଷୀ ମୟୂର ମୟୂରୀ ଆସିବା ବିଳମ୍ବ ଦେଖି, ହନୁ ବୁଢ଼ାଟିକୁ ସଭାପତି କର କୋଇଲି କହିଲା ଡାକି। ବୁଢ଼ା ହନୁଟା ଗଛରୁ ଓହ୍ଲାଇ ମୁଚୁକି ମୁଚୁକି ହସି କହିଲା, ଦେଖୁନୁ ମଣିଷ ଜାତିଟା ଜଙ୍ଗଲକୁ ଦେଲା ନାସି। ଗଛ କାଟିବା ଆମ ପାଇଁ କାଳ, ତାଙ୍କ ପାଇଁ ବି ବିପଦ। ଆମେ ବି ରହିବୁ, ସେମାନେ ରହିବେ, ରହିବେ ଅରଣ୍ୟ ସମ୍ପଦ। ଆମେ ଯେତେ ସବୁ ଜାଗା ପାଉନାହୁଁ, ରହିବାକୁ ନାହିଁ ଠାବ, ଗଛ ଡାଳରେ ବସା ଝୁଲୁଥିଲେ କେଡ଼େ ଶୋଭା ଦିଶୁଥିବ। ମଣିଷ ଜାତିର ଅବିଚାର ଲାଗି ଶିରୀହୀନ ବସୁନ୍ଧରା, ଗଛଲତା ଆଉ ଫୁଲ ଫଳ ବିନା ବୃଥା ସବୁ ଚିନ୍ତାଧାରା। ଧନ୍ୟବାଦ।